ଯେତେବେଳେ ଗୋଟେ ଲୋକ ନିଜର ସ୍ୱାର୍ଥ ନୁହେଁ, ସମ୍ପୂର୍ଣ୍ଣ ଗୋଟେ ରାଉରକେଲାବାସୀଙ୍କର ସ୍ୱାର୍ଥ ପାଇଁ ଆସି ଏତେ ଦିନ ଧରି ଚାଲି ଚାଲି ଆସି ଭୁବନେଶ୍ୱରରେ ପହଞ୍ଚିବା ପରେ ପୁଣି ଗୁରୁ ସଂଗ୍ରାମ ଗୋଟେ ମୋ ଭାଇ ଜାରି ରଖିଥିଲେ, ତ ସେହି ପରିସ୍ଥିତିରେ ତାଙ୍କୁ 10 ଜଣ ପୋଲିସ ଜଗିବା ପାଇଁ ପୋଲିସ ଅଛନ୍ତି, କାଳେ ସେ କିଛି ଆଟେମ୍ପ ନେବ କି ଆମକୁ ଅଟକିବା ପାଇଁ। ଆମେ ସମସ୍ତେ ମାଡ଼ି ବସି ଯାଉଥିଲେ ରବି ନିବାସ ଭିତରକୁ ବସିବା ପାଇଁ ବା ତାଙ୍କ ସହିତ ଆଲୋଚନା କରିବା ପାଇଁ, ସେତେବେଳେ ଅଟକିବା ପାଇଁ ପୋଲିସ ଅଛନ୍ତି, ନିଜ ଭାଇକୁ ଦେଖା କରିବାକୁ ଅଟକିବା ପାଇଁ ପୋଲିସ ଅଛନ୍ତି, କିନ୍ତୁ ସେହି ପୋଲିସ ଚୁପଚାପ ହୋଇ ବସୁଛି। କେତେବେଳେ ଆମେ ଯେଉଁଥିପାଇଁ ସେ ଆସି ଏତେ ଦୂର ଆସିକି ଏଠି ଯେଉଁଥିପାଇଁ ଏଠିକି ଆସିଛି, ସେଇଟା ତାଙ୍କ ପାଖରେ ମୁଖ୍ୟମନ୍ତ୍ରୀଙ୍କର ପହଞ୍ଚି ପାରିନି ଏପର୍ଯ୍ୟନ୍ତ ସୁଦ୍ଧା। ଦେଖନ୍ତୁ ସିଏ ପ୍ରତିଶ୍ରୁତି ଦେଉଛନ୍ତି ଯେ ସକାଳେ ଯେତେବେଳେ ଆମେ 11 ବେଳେ ସମସ୍ତେ ଯାଇକି ରବି ନିବାସ ପାଖରେ ପହଞ୍ଚିଥିଲେ, ସେତେବେଳେ ସେ କହିଲେ କି ଆଉ ଅଳ୍ପ କିଛି ସମୟ ଦିଅନ୍ତୁ। ସେ ପୋଲିସ ଭାଇମାନେ କହିଲେ ଯେ ଆଉ କିଛି ସମୟ ଭିତରେ ଲେଟର ଆସୁଛି ବୋଲି କହି ଦୀର୍ଘ 5 ଘଣ୍ଟା କାଳ ଉପରେ ବସାଇଦେଲେ, କିନ୍ତୁ ତାପରେ ବି ପୋଲିସ ସୁଯୋଗ କରୁଥିଲା କେତେବେଳେ କୌଣସି ପରିସ୍ଥିତି ତାକୁ କେମିତି ଉପରୁ ତଳକୁ ଆଣିବ। ଗୋଟେ ସଂଗ୍ରାମ କରୁଛି, ତାକୁ ପାଣି ମାଡ଼ କରି ଗୋଟେ ପିଲା ଖାଇନି ପାଣି ପିଇନି 5 ଘଣ୍ଟା କାଳ ଉପରେ ବସିଛି 40 ଫୁଟ ଉପରେ, ତାକୁ ପାଣି ମାଡ଼ କରି ତାକୁ ଆଟାକ୍ କରି ଯେମିତି ମାନେ ଯେମିତି କହୁଛି ସରକାର ହେଉଛନ୍ତି ଇଂରେଜ ସରକାରଠୁ କମ୍ ନୁହଁନ୍ତି। ଇଏ ସରକାର ଯେତେବେଳେ ଗୋଟେ ସଂଗ୍ରାମ ଯେତେବେଳେ ଦେଖନ୍ତୁ ଇଂରେଜ ସରକାର ମାନେ ସଂଗ୍ରାମୀମାନଙ୍କୁ କ'ଣ କରୁଥିଲେ, ସେମାନେ ଯେତେବେଳେ ସଂଗ୍ରାମ କରୁଥିଲେ ସେମାନଙ୍କୁ ଆରେଷ୍ଟ କରୁଥିଲେ। ଆମ ସରକାର ଏଠି ଯେ ସଂଗ୍ରାମ କରୁଛି ତାକୁ ଆରେଷ୍ଟ କରୁଛନ୍ତି, ତାହେଲେ ଅଲଟିମେଟଲି ସେ ଇଂରେଜ ସରକାରଙ୍କ ସହିତ ସମାନ। ଶୁଣିବାକୁ ତ ମିଳୁଛି ସେ ଆରେଷ୍ଟ କରିବେ ବୋଲି, କିନ୍ତୁ କ'ଣ ହେଉଛି ଦେଖାଯାଉ। ମୁଁ ତ କହିବି ଯଦି ବି ଆରେଷ୍ଟ କରନ୍ତି ଏ ଇଂରେଜ ସରକାରଙ୍କ ଠୁ ଇଏ କମ୍ ହୁଅନ୍ତି ବୋଲି ମୁଁ ଆଗରୁ କହୁଛି। କିନ୍ତୁ ଗୋଟେ କଥା ଦେଖନ୍ତୁ, ଏଇ ଯେଉଁ ତାଙ୍କର ସେ ଯେଉଁଥିପାଇଁ ସେ ଆସିଥିଲେ ସମଗ୍ର ରାଉରକେଲାବାସୀଙ୍କ ପାଇଁ, ସେ ଚାଲି ଚାଲି ଯାଉଥିଲେ ପ୍ରଧାନମନ୍ତ୍ରୀଙ୍କ ପାଖକୁ, ପୁଣି ଭୁବନେଶ୍ୱରରୁ ଆସିଛନ୍ତି ରାଉରକେଲା, ଏତେ ଦୂର ଚାଲୁଛନ୍ତି କାହା ପାଇଁ ଚାଲୁଛନ୍ତି, ନିଜ ସ୍ୱାର୍ଥ ପାଇଁ ନାହିଁ, ନିଜ ବାପା ମାଆଙ୍କୁ ଛାଡ଼ିକି ନିଜ ପରିବାରକୁ ଛାଡ଼ିକି ସେ ଅନ୍ୟର ସ୍ୱାର୍ଥ ପାଇଁ ଅଛନ୍ତି। ସେପରି ସ୍ଥଳେ ଦେଖନ୍ତୁ ଗୋଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କୁ ସ୍ୱାଗତ ଜଣାଇବା ଦରକାର, କାହିଁକିନା ଏତେ ବଡ଼ ପଦକ୍ଷେପ ଜଣେ ନେଉଛି ମାନେ ନିହାତି ତାଙ୍କୁ ସ୍ୱାଗତ କରିବା ଦରକାର, ସେ ତାଙ୍କ ଇଚ୍ଛା ପୂରଣ କରିବେ। ଗୋଟେ ସମଗ୍ର ରାଉରକେଲାର ଉନ୍ନତି ଦିଗରେ ଯେଉଁ ଦାବି ଆସୁଛି ସେ ଦାବିକୁ ମଧ୍ୟ ଆଲୋଚନା କରିବେ। ଗୋଟେ କଥା ହେଉଛି ସମସ୍ତେ ବିଜୁ ପଟ୍ଟନାୟକଙ୍କୁ ବହୁତ ଭଲ ପାଆନ୍ତି, ତ ସିଏ ଥିଲା ଯେ ଏମିତି ଅବସ୍ଥା ହୋଇନଥାନ୍ତା, ତାଙ୍କର ପୁଅ ହିସାବରେ ସମଗ୍ର ଓଡ଼ିଶାବାସୀ ତାଙ୍କୁ ଭଲ ପାଆନ୍ତି ଯେ ସେ ବିଜୁ ପଟ୍ଟନାୟକଙ୍କର ପୁଅ ବୋଲି, ସେ କିଛି ବି କଲେ ସବୁବେଳେ ଆସେ ସେ ବିଜୁ ପଟ୍ଟନାୟକଙ୍କର ପୁଅ ବୋଲି, ସେଥିପାଇଁ ଯେଉଁ ଆଶା ଭରସା ନେଇକି ତାକୁ ସମସ୍ତେ ମୁଖ୍ୟମନ୍ତ୍ରୀଙ୍କୁ ଆଦିରେ ବସାଇଛନ୍ତି। କିନ୍ତୁ ଦୁଃଖର କଥା ତାଙ୍କ ଚାରିପାଖରେ ଯେଉଁମାନେ ରହୁଛନ୍ତି ସେମାନେ ଏମିତି ଗୋଟେ ଜାଲ ଘେରିକି ରଖିଛନ୍ତି ଯେ କି ଆମେ ଯାହା ଚାହୁଁଛୁ ତାଙ୍କ ପାଖରେ ପହଞ୍ଚାଇବା ପାଇଁ, ଗୋଟେ ସାଧାରଣ ଜନତା ଯାହା ଚାହୁଁଛି ସାଧାରଣ ଜନତାର ସ୍ୱର ତାଙ୍କ ପାଖରେ ପହଞ୍ଚି ପାରୁନି। ହୁଏତ ମୁଁ ବି କହିବି ଯଦି ତାଙ୍କ ପାଖରେ ଏ ସ୍ୱର ପହଞ୍ଚି ପାରିଛି ତାହେଲେ ସେ ନିହାତି କିଛି ଷ୍ଟେପ୍ ନେବା ଦରକାର ଥିଲା, କିନ୍ତୁ ଦୁର୍ଭାଗ୍ୟବଶତଃ ଏମିତି ଯେଉଁ ପଦକ୍ଷେପ ସେ ନେଉଛନ୍ତି ନିହାତି ନିନ୍ଦନୀୟ ଘଟଣା, ଏସବୁକୁ ମୁଁ ଦୃଢ଼ ନିନ୍ଦା କରୁଛି। ଆଗାମୀ ଦିନରେ ଯେମିତି ମୁଖ୍ୟଭାଇ କହିଲେ ସଂଗ୍ରାମ ଜାରି ରହିବ, ନିହାତି ଭାବେ ଜାରି ରହିବ, ଆଉ ସମସ୍ତେ ରାଉରକେଲାବାସୀ ନିହାତି ତାଙ୍କର ସାଥ ଦେବେ ଏବଂ ଏହି ଭୁବନେଶ୍ୱର ଲୋକାଲିଟି ମଧ୍ୟ ତାଙ୍କୁ ସାଥ ଦେଉଛନ୍ତି, ତେଣୁ ବହୁତ ସୌଭାଗ୍ୟର କଥା କି ସେମାନେ ତାଙ୍କ ସାଙ୍ଗରେ ଅଛନ୍ତି, ମିଡ଼ିଆ ଭାଇମାନେ ଯେଉଁମାନେ ବି କଭର କରୁଛନ୍ତି, ସମସ୍ତଙ୍କୁ ମୁଁ ଜାଣିବା ଜଣାଇବି କି ସେ ବି ଗୋଟେ ମାଧ୍ୟମ ପାଲଟନ୍ତୁ ଯେ ମୁଖ୍ୟମନ୍ତ୍ରୀଙ୍କ ପାଖରେ କଥା ପହଞ୍ଚିବା।